ବୋ ବୋ ଏଇ ଦେଖୁନୁ କଣ ଜାଣିପାରୁ ନା କଣ ସତ କଥା କଣ କଣ ତୁ କିଏ କଣ ଭଗବାନ ମୁଁ ବା ଲୋକନାଥ ପରିବା ଆଣି ଦଉନୁ ବୋଉ କାଟିବ ପଇଡ଼ ପାରିବାକୁ ମୁଁ କାହିଁ ଯିବି କଣ ତତେ ଆଉ ଶୁଭୁନି କିଛି ଶୁଭୁନି କହିଲା ମୁଁ ନଡ଼ିଆ ଗଛରେ ଚଢ଼ିବି ନଡ଼ିଆ ପାରିବି କାମ ଧନ୍ଦା କିଛି ନାହିଁ ମାଡ଼ିଲା ଠିକ ଗଲା କାହିଁ ତା ହାତରେ ଘଲଉଛୁ ମୁଁ ଜାଣିପାରୁନି ପୁଅଲ ନୁହଁ ଏବେ ପୁଅ ଏଇ କି ଗଲ ମାଡ଼ିଲା ବସୁନ କିଏ ଗପୁଛି ସକାଳ ଖାଇଯାନ ଝାଡା ଖାଇଯାନ ମୁଁ ଯାହା କହିଲି ତମର କଣ ବାଲ୍ଟି କଣ ଏମିତି ସିଧା ଖାଇଗଲା କୋଉ ଯୋଗନି ଖାଇଗଲା କୋଉ ସକାଳ ଖାଇଗଲା ଏଇଟା କଣ ବାଲ୍ଟି ଏଇଟା ବା କୁଣ୍ଡ ମୁଣ୍ଡ ବା ଏଠି ଏଇଟା ବା ପ୍ରେସର କୁକରଟା ହେ ଭଗବାନ କୁକୁର କାହିଁକି ଆଣୁଥିଲୁ ଗୋଟି ମେଘ ଉଠେଇଲାଣି ମେଘ ଉଠଉନି ସେ ଚଷମା ଚଷମା କଳା ଚଷମା ଭିତରେ ଖୋଲୁନି ଦେଖିବା ଏଇ ଚଷମା ଚଷମା ଏବେ ଦେଖିଲୁ ଏଠି ନାଲି ବେଡ଼ସିଟ୍ ଗୁଡା କାହିଁ ପଡ଼ିଛି ଏ ହେଇ